କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଦେଶରେ ସାର୍ବଜନୀନ ଟିକାଦାନ ଜାରି ରହିଛି। ତେବେ କେତେକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଏନେଇ ଉଲ୍ଲେଖ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ AB ଏବଂ B ବ୍ଲଡ୍ ଗ୍ରୁପ୍ ବ୍ୟକ୍ତି ଅନ୍ୟ ଗ୍ରୁପ୍ ତୁଳନାରେ କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଥାଏ। ଅପରପକ୍ଷରେ O ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କ କ୍ଷେତ୍ରରେ ଆକ୍ରାନ୍ତ ହେବାର ଆଶଙ୍କା କମ୍ ରହିଥାଏ। ଦେଶବ୍ୟାପୀ ହୋଇଥିବା ସିରୋ ପଜିଟିଭ୍ ସର୍ଭେ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସର୍ଭେରେ 10,000ରୁ ଅଧିକ ନମୁନା 140 ଜଣ ଡାକ୍ତରଙ୍କ ଦ୍ୱାରା କରାଯାଇଥିଲା। ଦେଖାଯାଇଥିଲା AB ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କ ସର୍ବାଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି B ବ୍ଲଡ୍ ଗ୍ରୁପ୍ ବ୍ୟକ୍ତି ସଂକ୍ରମଣ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଆମିଷ ଖାଉଥିବା ଲୋକଙ୍କୁ କରୋନା ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ନିରାମିଷ ଖାଦ୍ୟ ଖାଉଥିବା ଲୋକଙ୍କୁ ସଂକ୍ରମଣ ଆଶଙ୍କା କମ୍ ରହିଥାଏ। ନିରାମିଷ ଖାଦ୍ୟରେ ଅଧିକ ଫାଇବର ରହିଥିବାରୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାକୁ ସକ୍ଷମ ହୋଇଥାଏ। ତେବେ ଏହା ଉପରେ ଅଧିକ ଗବେଷଣା ଏବଂ ଅଧ୍ୟୟନ ହେବାର ଆବଶ୍ୟକତା ରହିଥାଏ। ବରିଷ୍ଠ ଚିକିତ୍ସକ ଡକ୍ଟର SK କାଲରାମାତ ମତପୋଷଣ କରିଛନ୍ତି ଯେ ସେହିପରି ଆଗ୍ରାର ପ୍ୟାଥୋଲୋଜିଷ୍ଟ ଡକ୍ଟର ଅଶୋକ ଶର୍ମା କୌଣସି ରୋଗରେ ଆକ୍ରାନ୍ତ ହେବା ଆନୁବଂଶିକ ସଂରଚନା ଉପରେ ନିର୍ଭର କରିଥାଏ ବୋଲି କହିଛନ୍ତି। ସେହିପରି କରୋନା ସଂକ୍ରମଣ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସ୍ଥିତି ସୃଷ୍ଟି ହୋଇଥିବାର ସେ ମତପୋଷଣ କରିଛନ୍ତି। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡେଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।